ଆଉ ଟିକେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବିଶ୍ୱଗୁରୁ। ସିଟିସି ହେଲ୍ପଲାଇନ୍ ଦାରୁବ୍ରହ୍ମ ଅଟୋ ଚାଳକ ସଂଘର ସମସ୍ତ ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ। ଭାଇ, ଆଜି ସର୍ବବ୍ୟାପୀ ଆନ୍ଦୋଳନ ଥିଲା, ଦେଶବ୍ୟାପୀ ଏଆଇଟିୟୁସିର ଯେଉଁ ଆହ୍ୱାନ ଥିଲା, ଡାକେରା ବର୍ତ୍ତମାନ ପାଇଁ, ସେଥିରେ ଆମେ ତ ସମସ୍ତ ସାଥୀ ଚାଳକ ଭାଇମାନେ ଆମେ ଏକତ୍ରିତ ହେଇଥିଲୁ ଆଉ ସଫଳ ବି ମଧ୍ୟ କରିଥିଲୁ। କିନ୍ତୁ ଭାଇ, ତା ଭିତରେ ଗୋଟେ ସମସ୍ୟା ଥିଲା। କ'ଣ? ଆମର ଜଣେ ମଉସା ପାରାଦ୍ୱୀପରୁ ଆସି କାକଟପୁର ପଳେଇ ଆସିଥିଲେ। ପାରାଦ୍ୱୀପ ବସ୍ରେ ବସି ମାନେ ବାଟ ବଣା ହେଇକିରି ଅଲରେଡ଼ି କାକଟପୁର ଆମର ନୂତନ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପାଖରେ ପହଞ୍ଚିଥିଲେ। ଆଉ ସେ ବସଷ୍ଟାଣ୍ଡ ପାଖରେ ମଉସା କାହାକୁ କିଛି କୁହନ୍ତିନି, 3 ଦିନ ଅଲରେଡ଼ି ସେ ଜାଗାରେ ବସିଥିଲେ। ଆମର କିଛି ଚାଳକ ଭାଇମାନେ ମଉସାଙ୍କୁ ପଚାରିଥିଲେ, "ମଉସା, ଆପଣଙ୍କ ଘର କେଉଁଠି? ଆପଣ କେଉଁଠିକି ଯିବେ?" ମଉସା କିଛି ସମୟ ପରେ ସେ ଉତ୍ତର ଦେଇଥିଲେ, "ମୁଁ ବାଟ ବଣା ହେଇକି ମୁଁ ପଳେଇ ଆସିଥିଲି ଆମର କାକଟପୁର, କିନ୍ତୁ ମୁଁ ଘରକୁ ଯିବି କେମିତି? ଘର ବି ପାଉନି।" ତେଣୁକରି ଆମର କିଛି ଚାଳକ ଭାଇମାନେ ସହଯୋଗର ହାତ ବଢ଼େଇଥିଲେ। ମଉସାଙ୍କୁ ଖାଇବା ପିଇବା, ଭଲ ମନ୍ଦ ସମ୍ପୂର୍ଣ୍ଣ ଦାୟିତ୍ୱ ଅଲରେଡ଼ି 3 ଦିନ ନେଇଥିଲେ। ଆଉ ଆଜି ମଉସାଙ୍କୁ ଆଣିକି ତାଙ୍କ ଘର ପାଖରେ ଛାଡ଼ିଛୁ। 40 କିଲୋମିଟର ବାଟରେ ତାଙ୍କର ଗୋଟେ ନାତୁଣୀ ଘରେ ଆମେ ତାଙ୍କୁ ଛାଡ଼ିକିରି ଯାଉଛୁ। ଆଉ ଏତିକି ମୁଁ କହିବି, ଦାରୁବ୍ରହ୍ମ ଅଟୋ ଆସୋସିଏସନ୍ ଆଉ ସିଟିସି ହେଲ୍ପଲାଇନ୍ର ଯେଉଁ ଭାଇଚାରାଟି ଅଛି, ଆଜି ସେ ଭାଇଚାରା ଏତେ ସମ୍ମାନ ଯୋଗ୍ୟ। ସମସ୍ତ ସୁଖ ଦୁଃଖରେ ଠିଆ ହେଉଛନ୍ତି, ଅସୁବିଧା ସୁବିଧାରେ ଠିଆ ହେଉଛନ୍ତି, ଅସହାୟ ଲୋକଙ୍କୁ ବି ମଧ୍ୟ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଜି ମଉସା କିଛି କହିବେ, ଏ ପିଲାମାନଙ୍କ ପାଖରୁ, ଏ ଅଟୋ ଚାଳକ ଭାଇମାନଙ୍କ ପାଖରୁ କିଛି ସାହାଯ୍ୟ କେମିତି ପାଇଲେ ଆଉ ମଉସା କେମିତି କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ଥିଲେ, ସେଇ ବିଷୟରେ ଟିକେ ମଉସା କିଛି କହିବେ। ଆଉ ଆମେ ଏତିକି କାମ ସାରିକିରି ଆମ ଘରକୁ ଫେରିଯିବୁ। ମଉସା, ଟିକେ କୁହନ୍ତୁ। ମା ମଙ୍ଗଳାଠି ମୁଁ ଯାଇକରି ରହିଗଲି। ମୁଁ ବଣା ହେଇଗଲି ବାଟ ସେ ମାନେ କୁହନ୍ତୁ। ବସ୍ ଷ୍ଟାଣ୍ଡରେ ମୁଁ ବସି ରହିଲି 2-3 ଦିନ। ସେଠି ଖାଇଲି ପିଇଲି। ତାପରେ ଆଜି ମୋତେ ଆଣି ଛାଡ଼ିଦେଲେ ମୋ ନାତୁଣୀ ଘରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗନ୍ନାଥ। ଯାଇ ହଉ। ଜୟ ଜଗନ୍ନାଥ। ମଉସାଙ୍କ ପାଖରୁ ତ କିଛି ଆପଣମାନେ ଶୁଣିଲେ। ଯେକୌଣସି ଜାଗାରେ ଭାଇମାନେ, ଭାଇମାନଙ୍କୁ ଦେଖନ୍ତୁ, ଯିଏ ଅସହାୟ ଲୋକଙ୍କୁ ଦେଖନ୍ତୁ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ଆଣି ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଏଇ ହେଉଛି ଆମର ଦାରୁବ୍ରହ୍ମ ଅଟୋ ଆସୋସିଏସନ୍ ସିଟିସି ହେଲ୍ପଲାଇନ୍ର ଡାକେରା। ତେଣୁକରି ସମସ୍ତ ସାଥୀ ସାରଥୀ ଚାଳକ ଭାଇମାନଙ୍କୁ କହୁଛି, ଯିଏ ଯେକୌଣସି ଜାଗାରେ, ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି, ଯେକୌଣସି ଭାଇମାନଙ୍କୁ ଦେଖନ୍ତୁ ଅସୁବିଧାରେ ପଡ଼ିଥିବେ, ତାଙ୍କୁ ନିଶ୍ଚିନ୍ତ ରାସ୍ତା ଦେଖାନ୍ତୁ ଆଉ ସଠିକ୍ ଜାଗାରେ ପହଞ୍ଚନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବିଶ୍ୱଗୁରୁ। ଜୟ ଜଗନ୍ନାଥ।